ବାପରେ ବାପ ଆଜି ମାଛ ଦୋକାନ ଏତେ ଭିଡ ମାନେ ଅଧଘଣ୍ଟାଏ ଲାଗିଲା ମତେ ଏତିକି ମାଛ ଆଣିବା ପାଇଁ। ଆଉ କଣ କରିବା ମାଛର ଯୋଉ ଚାହିଦା ବର୍ତ୍ତମାନ ଶ୍ରାବଣ ମାସ ଯେହେତୁ ଯାଇଛି ମାନେ ଲୋକ ସବୁ ରା ହେଇକି ରହିଛନ୍ତି। ଆଉ କି ମାଛ ଆଣିଲ? ଏଇ ଭାକୁର ମାଛ। ନା ତମେ ଦେଖଉନ କି ମାଛ ଆଣିଲ? ରଖି ଦଉଛ କଣ? ଦେଖେଇବୁ କଣ ପଲିଥିନ ଭିତରେ ନା ପକା ନା ସେ ହେଇକି। ବେଲାରେ କାଢିକି ଦେଖା କି ମାଛ ଆଣିଛ। ଫ୍ରେଶ ଫ୍ରେଶ ମାଛ ଟିକେ ଦେଖିବ ନା ଆଉ କି ମାଛ ଆଣିଛ। ପୁରା ତଟକା କେତେ ଅଛି? ଖାଇବା ଲୋକ ଓଜନ କାହିଁ ଦେଖିବ ତମେ କେତେ ପିସ୍ ଖାଇବା କଥା ଖାଅ ତା ସହିତ ଧନିଆ ପତ୍ର ଧଣିଆ ପତ୍ର ଏଇଟା କଣ? ତ ନହେଲେ ଜାଣିଥିବ ହବନି ଆଉ। ଆଉ ମାଛଟା ଆଜି କଣ କରିବା? ମାଛଟା ଜାଣିଥିବ ତ ତମେ ମୁଁ କହିବି କଣ ଆଉ। ନା ଆଳୁ ପକେଇକି ଟିକେ ଝୋଳ କରିବା। ଝାଲ ତୁମର ଖାଲି ଝାଲ। ଅଧିକ ଆଳୁ ପକେଇ ଝୋଳ କରିଦବ ଆଉ।